नमस्कार दर्शक बंधु मु कृष्ण आपको स्वागत जनाऊँ आम यूट्यूब चैनल विलेज विजिटर्स को आज हम विजिट करिया जिबा गंजाम जिलार गोबा ग्राम को जहाँ छत्रपुर ठारु 20 किलोमीटर एवं माधवपुर ठारु मात्र 5 किलोमीटर दूर से अवस्थित एवं आम विजिट कर देखा ग्रामर चालीचलि प्राकृतिक सौंदर्य एवं अन्नजात्री माँ ऋषिकुल्या नदी गाँवर गाड़ी बही जाइए और तार सौंदर्य केमी लगुच देखा सबुठ बड़ कथा प्रभु जगन्नाथ बासस्थान एवं जगन्नाथ पूजा पूजा विधि नीतिनीति केमी कि मंदिर कारुकार्य सबुजाक बुले देखा चलतु बुले देखा आम गाँ केमी आम ग्रामीण छत्रपुर ठारु बड़ माधवपुर देकी माँ तारातारिणी पीठ को जीवापी जो रास्ता रही रास्तु आसला बेले बड़ माधवपुर ठारु मात्र 3 किलोमीटर दूर अवस्थित आम गाँ गोबा आम गाँवर जनसंख्या प्राय 2000 ऊर्धे शिक्षा विषय कह गले आम गाँव में अंगनवाड़ी ठारु आरंभ करी अष्टम श्रेणी पर्यंत रही आम गाँवर भाईचारा नीति नियम सबुठ अलग गोटे कथा है आम जो रास्ता दे आम गाँव मध्य आसिले गला बेले से रास्ता दे कि ही जीवा को पड़ो कारण द्वितीय विकल्प सेतटा ना ही आम गाँव से आम गाँवर परिवेश संपूर्ण नीरव और शांतिमय कारण एत पर कौन सी गाड़ी मोटर शब्द आम मन को डिस्टर्ब करें हाँ दर्शक बंधु समय भोर सका 4:30 आम आम टीम सहित पहुँची जाइलु प्रभु जगन्नाथ मंदिर सामने एवं पहुँचवार किसी समय अपेक्षा पर महाबाबू दिव्य दर्शन सहित 5:15 समय से महाबाबू पतित पावन दिव्य मंगल आरती दर्शन दृश्य मध्य आम आम कैमरा लेंस माध्यम रेकर्ड कर सक्षम होती आशा करूँ आपण से ही दृश्य अनुभव करें एवं से ही अनुभव सहित आपण को जदि आम वीडियो भल लगुच आमको सपोर्ट करने वीडियो रे गोटे लाइक करने सब्सक्राइब कर आपण आपण प्रियजन मानक शेयर कर दिंतु जहाँफल से महाबाबू दर्शन अनुभव करें
ସୌନ୍ଦର୍ଯ୍ୟ ମାନେ ଫସଲ କେମିତି ଦେଖାଯାଉଛି ଦେଖନ୍ତୁ। ସେପଟେ ଯଦି ଦେଖିବାକୁ ଯିବା ଅନ୍ନଦାତ୍ରୀମୟୀ ଋଷିକୁଲ୍ୟା ନଦୀ କୂଳରେ ଆମ ଗାଁ ଗଢ଼ି ଉଠିଛି ଏବଂ ସେହି ଜଳକୁ ବ୍ୟବହାର କରି ଯଥା ପାନୀୟ ଜଳ କୃଷି କାର୍ଯ୍ୟରେ ଜଳସେଚନ ଓ ବିଭିନ୍ନ କାମରେ ବିନିଯୋଗ କରି ଆମ ଗାଁର ଜନସାଧାରଣମାନେ ସେମାନଙ୍କର ଜୀବନଯାପନ ପ୍ରକ୍ରିୟାକୁ ସହଜ ରୂପେ ଚଳାଇ ପାରନ୍ତି। ବର୍ତ୍ତମାନ ଆମ ଘଡ଼ିରେ ପ୍ରାୟ 9:30 ହେବାକୁ ଯାଉଛି। ଏହି ସମୟରେ ଆମ ଗାଁର ଲୋକମାନେ ପ୍ରାୟ ସେମାନଙ୍କ କର୍ମକ୍ଷେତ୍ରକୁ ନେଇକି ବ୍ୟସ୍ତ ଥିବେ, ସେଥିଯୋଗୁଁ ସେତେଟା ଗହଳ ଚହଳ ଜଣାପଡ଼ୁନଥିଲା ଆମ ଗାଁ ସାହି ମଧ୍ୟରେ। ହଁ, ଗୋଟେ କଥା ଆମେ ତ ଜାଣିଛେ, ଏ ଦୁନିଆରେ ଆମେ କର୍ମର ଡୋରିରେ ବନ୍ଧା, କର୍ମ ହିଁ ଭଗବାନ, କର୍ମ ତ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଉତ୍ତର ବାଙ୍କାରେ। ଏଠାରେ ମହାବାରୁଣୀ ମୁଡ଼ ଅନୁଷ୍ଠିତ ହୁଏ। ଯଦି ଆମେ କ୍ୟାଲେଣ୍ଡରକୁ ଦେଖିବାକୁ ଯିବା, ଏହା 3 March କୃଷ୍ଣପକ୍ଷ ବୁଧବାର ଦିନ ଏହା ହେବାର ଦେଖାଯାଉଛି। ଏହି ବର୍ଷ ଏହି ମହାବାରୁଣୀ ମୁଡ଼ରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହିତ ସ୍ନାନ କରିବା ଦ୍ୱାରା ବହୁ ପୁଣ୍ୟ ମିଳେ ବୋଲି ଜଣାପଡ଼େ। ସେହି ବିଶ୍ରାମର ଏକମାତ୍ର ସହାରା ହେଉଛି ଏହି ଶ୍ମଶାନ ଭୂମି, ଯିଏ ଆମର ସବୁ ଲୋଭ ମୋହ ଅହଙ୍କାରର ପୁନଚ୍ଛେଦ ପକାଇ ପଞ୍ଚଭୂତରେ ଆମକୁ ବିଲୀନ କରିବାରେ ସହାୟକ ହୁଏ। ସବୁ ଗାଁ ଭଳି ଆମ ଗାଁରେ ମଧ୍ୟ 12 13 ପାଳନ କରାଯାଏ, ସେଥିମଧ୍ୟରୁ ରଥଯାତ୍ରା ଏବଂ ଝାମଯାତ୍ରା ଅନ୍ୟତମ।
ଆପଣ ଜାଣିଥିବେ ଆମ ଗାଁରେ ତ ଋଷିକୁଲେ ନଦୀ ପ୍ରବାହିତ ହୋଇଛି ଏବଂ ଦେଖିବା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି। କେମିତି ଲାଗୁଛି ଭାଇ କୁହ ଟିକେ? ଖରା ଦିନ ଦେଖି ପ୍ରବଳ ଖରା ହେବା ଯୋଗୁଁ ଦେହ ଟିକେ ଗରମ ଲାଗିବା ଫଳରେ ନଦୀରେ ଗାଧୋଇବାରେ ବହୁତ ଥଣ୍ଡା ଲାଗୁଛି। ଏନ୍ଜୟ କରୁଛ? କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ତ ଦେଖିଲେ ଅନୁଭବ କରିପାରିଥିବେ ନଦୀ କୂଳରେ ଗାଧେଇଲା ସମୟରେ କେମିତି ମଜା ଲାଗୁଛି ଏବଂ ସେ ମଜା ଯଦି ଆପଣ ବି ପାଇବାକୁ ଚାହୁଁଛନ୍ତି ତାହେଲେ ଆମ ଋଷିକୁଲେ ନଦୀ ଥରୁଟି ଆସନ୍ତୁ ଏବଂ ଖରାଦିନରେ ସେ ମଜାର ଅନୁଭବ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ରହୁଛୁ ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଗୋଟେ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।